ବିଶ୍ୱାସ ଏବଂ ଏକତା ଅସମ୍ଭବ କିପରି ସମ୍ଭବ କରିପାରେ ସେହି ବିଷୟରେ ମୁଁ ଏକ କାହାଣୀ କହୁଛି। ଦର୍ଶକ ବନ୍ଧୁ ଶୁଣନ୍ତୁ। ଓଡ଼ିଶାରେ ଏକ ଛୋଟ ଗାଁ ରାମପୁର। ଲୋକମାନେ ପରିଶ୍ରମୀ, କିନ୍ତୁ ପିଛିଲା 3 ବର୍ଷରୁ ଗାଁରେ ବର୍ଷା ପଡ଼ୁନାହିଁ। ନା କ୍ଷେତରେ ପାଣି ଅଛି, ନା କୁଆଡ଼େ ବୁନ୍ଦେ ପୋଖରୀ ନଈରେ ପାଣି ଅଛି। ଲୋକମାନେ ବହୁତ ଦୁଃଖିତ। କିଏ ସହରକୁ ପଳେଇଗଲେ ତ ଆଉ କିଏ ଗାଁରେ ରହିଗଲେ। ସବୁଙ୍କ ମନରେ କେବଳ ଏକ ପ୍ରାର୍ଥନା, ହେ ଭଗବାନ, କିଛି ଚମତ୍କାର କରନ୍ତୁ। ଏକ ଦିନ ଦୁପହରରେ ଗାଁର ପ୍ରବେଶ ଦ୍ୱାରରେ ଏକ ସାଧୁ ପହଞ୍ଚିଲେ। ଧଳା ଦାଢ଼ି, ଚକ୍ଷୁରେ ଦୀପ୍ତି ଆଉ କାନ୍ଧରେ ଜଳଭରା ଏକ ଛୋଟ କଳସ। ଗାଁ ଲୋକେ ପ୍ରଣାମ କଲେ, ପାଣି ଦେଲେ। ସାଧୁ ହସି ହସି କହିଲେ, ତୁମ ଗାଁରେ କିଛି କମିନି, କେବଳ ବିଶ୍ୱାସର ଅଭାବ। ସେ କହିଲେ, ଆସନ୍ତାକାଲି ସକାଳେ ମୁଁ ତୁମକୁ ଚମତ୍କାର ଦେଖେଇଦେବି। ସାଧୁ କହିଲେ, ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ପ୍ରତ୍ୟେକ ଘରରୁ ଜଣେ କରି ମନ୍ଦିର ସାମ୍ନାରେ ଆସିବେ। ଏହି କଳସକୁ ହାତରେ ଧରି ଭଗବାନଙ୍କ ନାମ ନେବେ। କିନ୍ତୁ ଯଦି କେହି ମିଛ କହିଲେ, ଝଗଡ଼ା କଲେ କିମ୍ବା ଲୋଭ କଲେ, ତେବେ ଚମତ୍କାର ହେବ ନାହିଁ। ଗାଁ ଲୋକ ଶପଥ ନେଲେ ଯେ ସେମାନେ ସତ କହିବେ, ପ୍ରେମ ଓ ଏକତାରେ ରହିବେ। ସକାଳ ହେଲା, ମନ୍ଦିର ପରିସରରେ ଲୋକମାନେ ଭରିଗଲେ। ସାଧୁ କଳସକୁ ମନ୍ଦିର ସିଢ଼ିରେ ରଖିଲେ। ଅଚାନକ କଳସରୁ ପାଣି ନିଜେ ବହିବାକୁ ଲାଗିଲା। ପାଣି ଯେଉଁଠାରେ ପଡ଼ୁଥିଲା, ମାଟି ସବୁଜ ହେଉଥିଲା। ଶୁଷ୍କ କ୍ଷେତ୍ରରେ ଅଙ୍କୁର ଉଠିଥିଲା ଗଛ। ଶୂନ୍ୟ କୂଅରେ ପାଣି ଝଲକିଲା। ଗାଁ ଲୋକ ଆଶ୍ଚର୍ଯ୍ୟରେ ଆଖିରେ ଆନନ୍ଦର ଲୁହ ହୋଇଗଲା। ସାଧୁ କହିଲେ, ଏହି ପାଣି ତୁମର ବିଶ୍ୱାସ ଓ ଏକତାର ପ୍ରତୀକ। ପ୍ରେମରେ ରହିଲେ ଗାଁ କେବେ ଶୁଖା ପଡ଼ିବ ନାହିଁ। ଏତିକି କହି ସେ ଧୀରେ ଧୀରେ ଗାଁରୁ ବାହାରିଗଲେ। କିନ୍ତୁ କେହି ତାଙ୍କୁ ଆଉ କେଉଁଠାରେ ହରାଇ ନଥିଲେ କି ଦେଖିଲେନି। କେବଳ କଳସଟି ମନ୍ଦିର ଚୌଖଟରେ ରହିଗଲା। ରାମପୁର ପୁଣି ଖୁସିରେ ଭରିଗଲା। ଲୋକମାନେ ବୁଝିଗଲେ, ଚମତ୍କାର ବାହାରୁ ଆସେ ନାହିଁ, ସେ ଆମର ବିଶ୍ୱାସ, ଏକତା ଓ ଭଲ କାମରୁ ହିଁ ଜନ୍ମ ନେଇଥାଏ। ଆଜି ମଧ୍ୟ ଯେତେବେଳେ ଗାଁରେ କଷ୍ଟ ଆସେ, ଲୋକେ ସେହି କଳସକୁ ଦେଖନ୍ତି ଏବଂ ସ୍ମରଣ କରନ୍ତି। ବିଶ୍ୱାସ ଓ ଏକତାରେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଗଳ୍ପଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୁଁ ପର ଭିଡ଼ିଓରେ ନୂତନ ଗଳ୍ପ, କାହାଣୀ ଓ ମୋଟିଭେସନ୍ ଗଳ୍ପ ନେଇକି ଆସିବି। ରହୁଛି। ଜୟ ଜଗନ୍ନାଥ।